नळा पालटिछि घर एइठि बसिबा उठिबा सोइबा सब किछि घरु भाई भाउज पर करितबा परे एइठि पितुछि जीवन बेकरे प्रथमे छोटो घा परे ताहा परिणत हेला ट्यूमरे जहा जीवनर गतिपथ बदलाइदेला सेबेठारु जीवबा पई चालिछि संघर्ष आमे कहुछु मयूरभंज गप्तिपदा ब्लक जेएस जामुडिया पंचायत पेटुशोल हाट निकटरे नळा भितरे जीवन बिताउथिबा धर्मानंद हंसदाक कथा आजकु दुई वर्ष पूर्वे धर्मानंदक बेकरे आबुटी भारिथिला धीरे धीरे ताहा बढ़िबारे लागिला धर्मानंदक बापा मा दीर्घ वर्ष पूर्वे आरपारिकु चली जाइथिबा बेले बड़ भाई एवं भाउजक निकटरे रहिथिले धर्मानंद हेले बेकरे होइथिबा आबु बढ़िबाकु लागिबारु बड़ भाई सान भाई को घर विदा करदेला सेबेठारु धर्मानंदक निमन्ते आहापति कहिबाकु केहि नाहन्ते सेबेठारु दुई वर्ष हेब पेटाशोल हाट निकटरे थिबा पाइप भितरे जीवन बिताउछन्ति धर्मानंद मागी जाची जहाँ पाती सेइथिरे पेट पुरे बेकरे होइथिबा आबुटी जंत्रणा दे चलिथिबा बेले ताहा ट्यूमर परिणत होइ जाइछि हेले दिउड़ी दुई मुठा खाइबाकु संबल नथिबा बेले आबुर चिकित्सा कथा पचारे बाकी संबल कहिले पाइप भितरे सोइबा पई घरटिए छिंडा लुगापटा थालिया ताटियाटिए ଏଇଟା ଗାଲର ବାହାରିଛି ଆଉ ସେଥିପାଇଁ ଆଉ ଖାଇତେ ପିଇତେ ଦେଉନାହାନ୍ତି ସେଥିପାଇଁ ତାପରେ ମୁଁ ପଳେଇଗଲି ମାଗି ଚାଚି ଆଣିକି ରୋଷେଇ ବାସ କରିକି ଖାଉଛି ପାଇପ୍ ଭିତରୁ ଏ ଦୁଇ ବର୍ଷ ହେଇଗଲା ଜୁଳାଇଥିଲେ କିଛି ବୁଝୁନି ଚାଳ ଫଳ ବି ପାଉନି ପିଲାଟେ ଆବୁ ହେଇଛି ବାଁ ସାଇଡ଼୍ର ବେକରେ ଏଇ ପାଇପ୍ ଭିତରେ ଗଳିକି ରହୁଛି ନା ଘର ଅଛି ଏଇ ମାରିଛି ସାଇ ସେଟା କୁହନ୍ତି ମାଗି ଚାଚି ଏ ଆଘରୁ ତା ଘରୁ ହେଇଗଲା ବର୍ଷେ ପାଖାପାଖି ଏଇଟା ବର୍ଷେ ଦେଢ଼ ବର୍ଷ ଆଗରୁ ବଥ ବାହାରିଥିଲା ତାପରେ ରହିଥିଲା ରହିଥିଲା ଏବେ ଆସିକି ଏଠି ରହିଛି ଆଉ ଚଳୁଛି କେମିତି ମାଗି ଯାଇଛି କି ଏଠି ସରକାରୀ ବାବୁ ଆସୁଛନ୍ତି ଦେଖିବା ପାଇଁ ଆଗରୁ ଆସୁଥିଲେ ବର୍ତ୍ତମାନ ଆସୁନାହାନ୍ତି ଧର୍ମାନନ୍ଦଙ୍କ ପାଖରେ ନା ଅଛି ଆଧାର କାର୍ଡ ନା ରାସନ କାର୍ଡ ନା ଅନ୍ୟ କୌଣସି ସରକାରୀ ସୁବିଧା ଗୋଟିଏ ପଟେ ଜୀବନ ବଞ୍ଚାଇ ରଖିବା ପାଇଁ ସଂଘର୍ଷ ଅନ୍ୟପଟେ ବେକ ଯନ୍ତ୍ରଣା ସେହି ପାଇପ୍ ମଧ୍ୟରେ କି ବର୍ଷା କି ଶୀତ ସବୁଦିନ ବିତୁଛି ଏଭଳି ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ଦୁଇ ବର୍ଷରୁ ଉର୍ଦ୍ଧ୍ୱ ହେବ ଧର୍ମାନନ୍ଦ ରହିଆସୁଥିଲେ ମଧ୍ୟ ତାଙ୍କ ପ୍ରତି କାହାରି ନଜର ପଡ଼ିନାହିଁ ସେପଟେ କିନ୍ତୁ କପ୍ତିପଦା ଭିଡ଼ିଓ ଧର୍ମାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ରଖିବାକୁ ଉଚିତ ମଣିନାହାନ୍ତି ପିଲାଟା ଯେଉଁ ଗାଲର ଯେଉଁ ଘା ବାହାରିଛି ସେଥିପାଇଁ ଏଇଠି ରହୁଛି ଆଉ ବର୍ଷାରୁ ପାରିଯିବ ତା ଆଗରୁ ରହୁଛି ଏଇଠି ନା କେହି ବୁଝନ୍ତିନି ତାଙ୍କ ଘର ଅଛି କିନ୍ତୁ ଘରୁ ବି ତଡ଼ି ଦେଇଛନ୍ତି ତାକୁ ଆ ତା ଘର ମାଗିକି ଚଳେ ତେବେ ଧର୍ମାନନ୍ଦଙ୍କ ଏଭଳି ଅବସ୍ଥାରେ ଜୀବନ ବିତାଇବା ପାଇଁ ଦାୟୀ କିଏ ଘାଟିଏ ପାଇଁ ଘରୁ ବିଦା କରି ଦେଇଥିବା ବଡ଼ ଭାଇ ଭାଉଜ ନା ପ୍ରଶାସନିକ ଅଧିକାରୀ ଧର୍ମାନନ୍ଦଙ୍କ ପୁରା କାହାଣୀ ଶୁଣିଲେ ସତରେ ମନକୁ ଆଜି ବି ପ୍ରଶ୍ନ ଉଠେ ସତରେ କ'ଣ ମରିଗଲାଣି ମାନବିକତା ଆଉ ଏ ସରକାରୀ ବାବୁ ଜନପ୍ରତିନିଧି ଏମାନେ କରୁଛନ୍ତି କ'ଣ ଏଭଳି ଅନେକ ପ୍ରଶ୍ନ ସାମ୍ନାରେ ଥିବାବେଳେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଜିନୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍